ଉଷୁନା ଭାତ ସୁନ୍ଦର ଚାଉଳରେ ହେଇଛି ଉଷୁନା ଭାତ, ତା ସାଙ୍ଗରେ ଡାଲମା। ଡାଲମା ଧିରେ ପଡ଼ିଛି କ'ଣ ମାନେ ହରଡ଼ ଡାଲି, ଡାଲମା ଧିରେ କଦଳୀ, ଆଳୁ, କଖାରୁ ସବୁ ପ୍ରକାର ପରିବା ପଡ଼ିଛି। ଆଉ ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି ଯେଉଁଟାକି କରମଙ୍ଗା ଖଟା। କରମଙ୍ଗା ଖଟାଟା ହେଇଛି ଆଜି। ତାପରେ କରମଙ୍ଗା ଖଟା, ତାପରେ ହେଇଛି ଆଳୁ ଆଉ ସଜନା ପତ୍ର। ସଜନା ପତ୍ରରେ ଶାଗ ତ ସଜନା ହୁଏ, ଏଇଟା କିନ୍ତୁ ଆଳୁ ଧିରେ ସଜନା ପତ୍ର ସୋରିଷ ବଟା ଦିଆ ହେଇକିରି ଏଇଟା ଗୋଟେ ନୂଆ ପ୍ରକାରର ରେସିପିଟି ହେଇଛି। ଦେଖନ୍ତୁ ସଜନା ପତ୍ର ଆଉ କେମିତି କ'ଣ ପୁରା ଏକଦମ ଓଡ଼ିଆ ଘରର ଖାଦ୍ୟ, ସୁନ୍ଦର ଖାଦ୍ୟ। ଆଉ ମୁଁ ଡାଲି ଗୋଳେଇକିରି କହୁଛି ଆପଣଙ୍କୁ କେମିତି ଲାଗୁଛି।